ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ନାଁରେ ସୁସ୍ଥ ସବଳ ଲୋକଙ୍କୁ ରୋଗୀ ବନେଇ ପୋଷ୍ଟର ବୟ ବନେଇବା ଘଟଣାର 24 ଘଣ୍ଟା ପୁରିଥିଲେ ମଧ୍ୟ ତଦନ୍ତ କରୁଥିବା ଆଳ ଦେଖାଇ ତଦନ୍ତ ନାଁରେ ରହିଯାଇଛି। ଘଟଣାକୁ ନେଇ ଜିଆରଏସ୍ ବାବୁଙ୍କୁ ପଚାରିବାରୁ ବୁମ୍ ଆଡ଼େଇକି ଚାଲି ଯାଉଛନ୍ତି। ତେବେ ଏ ଘଟଣାକୁ ନେଇ ମୁନିଗୁଡ଼ା ବିଡ଼ିଓଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ମୁକ ବଧିର ସାଜିଛନ୍ତି ମୁନିଗୁଡ଼ା ବିଡ଼ିଓ। ତେବେ ଘଟଣାକୁ ନେଇ ଆଗକୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଏବେ ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।